ବାବୁ ତୁ ଏକ ବାପା କ'ଣ ଗୀତ ବୋଲାଣି କ'ଣ ବ୍ଲଗ୍ ଫ୍ଲଗ୍ କଲାଣି ନା କ'ଣ? ନିଶ୍ଚିତ କରିବି, କାରଣ ଏଇଟା ଏଜୁକେସନ୍ ଚ୍ୟାନେଲ୍, ଆପଣ ଟିକେ ମନୋରଞ୍ଜନ କରିବି, କାରଣ ଖାଲି ଗଲା କହୁଥିବି ନା ଜନସେବା କଥା କହୁଥିବି, ବ୍ୟାଙ୍କ କଥା କହୁଥିବି, ଆପଣ ବୋରିଙ୍ଗ ହେଇଯିବେନି, ସେଥିପାଇଁ ନିଶ୍ଚିତ ଆପଣ କହିବି। କାରଣ ମୁଁ ଆଗେ ଚାହୁଁଛି ଯେ ଆଗେ ଏଜୁକେସନ୍ ଚ୍ୟାନେଲ୍ରେ ଆପଣ ଇନକମ୍ କରନ୍ତୁ, ତା ଆପଣ ଏନ୍ଜୟ କରନ୍ତୁ, ଏନ୍ଜୟ ନିଶ୍ଚିତ ବି ଏଣ୍ଟରଟେନମେଣ୍ଟ ନିଶ୍ଚିତ କରିବି, କାରଣ ଯେଉଁମାନେ ସମସ୍ତେ ଭିଡ଼ିଓ ଆଉ ନ୍ୟୁଜ୍ ଦେଖିବା ବେଶୀ ଭଲ ପାଆନ୍ତି, ତ ନିଶ୍ଚିତ ଆପଣଙ୍କ ପାଖକୁ ଆସିବ, ଭଲ ଭଲ ସ୍ପଟ୍ ବୁଲେଇ ନେମି, କିନ୍ତୁ ନେକ୍ସଟ ଅଲଗା ଚ୍ୟାନେଲ୍ ମାଧ୍ୟମ ଅଛି, ଯାହା ଲିଙ୍କ୍ ଆପଣ ଦେଇଦେବି। ଆଜିର ଯେଉଁ ଚ୍ୟାନେଲ୍ ରହିଛି ଆପଣ ଦେଖନ୍ତୁ, 5 ମିନିଟ୍ରେ 500 ଇନକମ୍, 5 ମିନିଟ୍ରେ 50,000 ଇନକମ୍, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଏଇଟା ଗୋଟେ ଏଜୁକେସନ୍ ଚ୍ୟାନେଲ୍, ଆଧାରେ କ'ଣ ଅନେକ ପୁରୀ ଆପଣ ଟିକେ କମେଣ୍ଟ କରୁଛନ୍ତି ଟିକେ। ମୁଁ କହୁଛି ଯଦି ଆପଣଙ୍କର ଯଦି କିଛି ଶିଖିବାର ଅଛି, ଜାଣିବାର ଅଛି, ତାହେଲେ ଭିଡ଼ିଓକୁ ଦେଖନ୍ତୁ, ଯଦି ଟାଇମ୍ ନାହିଁ ତାହେଲେ ବିଲକୁଲ ଦେଖିବା ଦରକାର ନାହିଁ। ଆଜିର ମେନ୍ ଟପିକ୍ ହେଲା 5 ମିନିଟ୍ରେ 500 ଇନକମ୍ କରିବେ, 5 ମିନିଟ୍ରେ 50,000 ଅଧିକ ଇନକମ୍ କରିବେ କିପରି, ଏଇଟା ମିଛ ଲାଗୁଥିଲେ ବି କଥାଟି ସତ। ମୁଁ ଚାହୁଁଛି ସବୁବେଳେ ଆପଣ ଏଇ ଯେଉଁ ଏଜୁକେସନ୍ ଚ୍ୟାନେଲ୍ ମୁଁ ଯେଉଁ ଖୋଲିଛି, ମୋର ହଉ ବା ଆଉ ଯାହାର ବି ହଉ, ସବସ୍କ୍ରାଇବ୍ ରଖନ୍ତୁ, ଅଲ୍ ମାର ରଖନ୍ତୁ, ଯାହା ଯାହା ଭିଡ଼ିଓ ଯିବ ଆପଣ ଜାଣିପାରିବେ, 5 ମିନିଟ୍ ସମୟ ଦେଇକି ଯଦି ଜୀବନସାରା ଆପଣ ଇନକମ୍ କରିବାର ଟିପ୍ସ ପାଇଯାଆନ୍ତି, ଦେଖିବାର କିଛି ଅସୁବିଧା ନାହିଁ। କାରଣ ଆଗେ ଏଜୁକେସନ୍ ଗୋଟେ ନିହାତି ଦରକାର, ଏଜୁକେସନ୍ ହେଲେ ସିନା ଆପଣ ଗୋଟେ କାମ ଶିଖିବେ, କାମ ଶିଖିଲେ ସେମାନେ ପଇସା ଇନକମ୍ କରିବେ, ପଇସା ଇନକମ୍ ଯଦି ନ କରିପାରୁଛନ୍ତି ଚଲୋ ଠିକ୍ ଅଛି, ଆପଣ ଜନସାଧାରଣ କରିବା ଦରକାର ନାହିଁ, କି ନିଜେ ଯଦି ଘରେ ଯଦି ଆପଣ ଯଦି ସେଇ କାମଟା ଆପଣ ଘରେ ଯଦି କାମଟା କରିପାରିବେ, ଯେଉଁ ପଇସାରେ ପଦାକୁ ଯାଉଛି ସେ ପଇସା ଆପଣ ରହିଯିବ ପାଖରେ, ତ ଆପଣ ଏକ ପ୍ରକାର ୱାନ୍ ଟାଇମ୍ ପଇସା ସେଭ୍ ହେଲା ନା ନାହିଁ, ଯେଉଁ ବାଟରେ ପଇସା ସେଭ୍ ହେଲା, ସେଥିପାଇଁ ଚ୍ୟାନେଲ୍ଟା ଖୋଲିଛି। ମୁଁ ଆପରେ ପ୍ରାଙ୍କ ଭିଡ଼ିଓ କରିବାର ଅଛି, ଆପଣଙ୍କର ବ୍ଲଗ୍ ଚ୍ୟାନେଲ୍ ବି ଖୋଲିବାର ଅଛି, କିନ୍ତୁ ଏଥିରେ ମୁଁ ଦେବା ସମ୍ଭବପର ନୁହେଁ, କାରଣ ଏଇଟା ଯେହେତୁ ଏଜୁକେସନ୍ ଚ୍ୟାନେଲ୍ ଖୋଲା ହେଇଛି, ମୁଁ ଆର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଖୁବ୍ ଶୀଘ୍ର ଆପଣ ବ୍ଲଗ୍ ଚ୍ୟାନେଲ୍ ମୋତେ ପାଇଯିବେ। କିନ୍ତୁ ମୋତେ ଯେଉଁମାନେ ବି ଭଲ ପାଉଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଚାହୁଁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ପର୍ଟିକୁଲାର ଜାଣିପାରିବେ ପ୍ରକୃତରେ କ'ଣ କହିବାକୁ ଚାହୁଁଛି, କାରଣ ବହୁତ ଲୋକ ଅଛି ବିଚ୍ରୁ ଅଧାରୁ ଛାଡ଼ି ଦିଅନ୍ତି, ଯାହାପରେ ଆପଣ ଜାଣିପାରିବେ ନାହିଁ, ଯଦି ନ ଜାଣିପାରୁଛନ୍ତି ତାକୁ ମୁଁ ବି ଚାହେଁ ଯାହା ଭିଡ଼ିଓ ଦେଖେ ପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖେ, 5 ମିନିଟ୍ 7 ମିନିଟ୍ ଭିଡ଼ିଓ ଦେଖିବାର ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କ'ଣ ନା ସେ ଭିତରେ କିଛି କହୁଥିବା କଥା ବି ବହୁତ କାମ ଲାଗେ, ଯେଉଁଟାକି ଆମ ବହୁତ ମୋଟିଭେଟ୍ କରାଏ। ଯଦି ମୋତେ ଭିଡ଼ିଓଟି ଦେଖୁଥିବେ, କାରଣ ବହୁତ ଜିନିଷ ଅଛି ୟୁଟ୍ୟୁବରେ ହିନ୍ଦୀରେ ଅଲରେଡ଼ି ଅଛି, ମାଆ ମାଆ ଭିଡ଼ିଓ ଅଲରେଡ଼ି ହିନ୍ଦୀରେ ଅଛି, ଓଡ଼ିଆରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କହି କିଛି କ୍ୟାମେରା ଆଗରେ କହିକି ଭିଡ଼ିଓଟା କରୁଛନ୍ତି, ତେଣୁ ଭାବିଲି କ'ଣ ଆମ ଓଡ଼ିଶାରେ କ'ଣ କେହି ନାହାନ୍ତି ନା କ'ଣ, ଓଡ଼ିଶାରେ ବହୁତ ବି ଲୋକ ଅଛନ୍ତି, ଓଡ଼ିଶା ଆମେ ଓଡ଼ିଆରେ ଯେହେତୁ ଆମେ ଓଡ଼ିଶାରେ ଜନ୍ମ ହୋଇଛୁ, ଆମ ମାତୃଭାଷା ଓଡ଼ିଆ, ଆମେ ଚାହୁଁଛୁ ଓଡ଼ିଶା ଲାଙ୍ଗୁଏଜ୍ରେ ଓଡ଼ିଆ ଲାଙ୍ଗୁଏଜ୍ ଆମେ ବି ଚାହୁଁଛୁ ଆମର ଭିଡ଼ିଓ ଦେବା ପାଇଁ। ଯଦି ଭିଡ଼ିଓ ଲାଗିଲା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିବି ଭଲ ଲାଗିଲା, ଯଦି ଚ୍ୟାନେଲ୍ ଆସିବେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଆଜିର ମେନ୍ ଟପିକ୍ ହେଲା, ବେଶୀ ସମୟ ଆପଣ ନେଉନି, ଆପଣଙ୍କର ଯେଉଁମାନେ CSE ଆଉ ଯେଉଁମାନେ ପବ୍ଲିକ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କର ପ୍ୟାନ୍ ଯେଉଁ ଆପ୍ଲାଏ କରୁଛନ୍ତି, ପ୍ୟାନ୍ ଘରେ ଘରେ ସମସ୍ତେ ପ୍ୟାନ୍ ଆପ୍ଲାଏ ହେଉଛି ଜାଣିଥିବେ, ପ୍ୟାନ୍ ଯଦି ନିଜେ ଆପ୍ଲାଏ କରିବେ, ପ୍ୟାନ୍ କାର୍ଡ଼ 200 ଟଙ୍କା ଦେଇ ପଦାରେ ଆପ୍ଲାଏ କରୁଛନ୍ତି, ଯଦି ଗୋଟେ ଘରେ ଆପଣଙ୍କ 5 ଜଣ ସଦସ୍ୟ ଥିବେ, ଆପଣ 500 ଟଙ୍କା ପଦା ଦେଉଛନ୍ତି, ଆପଣ 500 ସେଠି ଗଲା, ଆପଣ ଦି କାମଟା ଥରେ ଶିଖିଛି 5 ମିନିଟ୍ ଭିଡ଼ିଓ ଦେଖିକି 500 ଟଙ୍କା ଆପଣ ସେଭ୍ ହେଇଗଲା, ତା ଯେଉଁ ବାଟରେ ଆପଣ ସେଭ୍ ହେଇଗଲାନି, 5 ମିନିଟ୍ ପାଞ୍ଚ ସେଭ୍ ହେଲାନି କି ଗଲା, ଯେଉଁମାନେ ଦୋକାନ କରୁଛନ୍ତି, ଯେଉଁମାନେ 5 ମିନିଟ୍ର ଭିଡ଼ିଓ ଦେଖିଲେ ଜୀବନସାରା ପର୍ଯ୍ୟନ୍ତ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କାମ ଲଗାଇଲେ, ସେ 50,000 ଟଙ୍କା ଲକ୍ଷଣିକ କରିବେ ତା ହିସାବ ନାହିଁ, ତ ମୁଁ ଯେଉଁ ଦୁଇଟା କହିଥିଲି ଆପଣ ବୁଝିପାରୁଥିବେ କେଉଁ ହିସାବରେ କହୁଛି, ତ ଭିଡ଼ିଓକୁ ଦେଖିବେ। ଏଇ ଭିଡ଼ିଓରେ ଯେଉଁ କହୁଛି NSDL ଯେଉଁ ପ୍ୟାନ୍ ତ ସମସ୍ତେ ଆପ୍ଲାଏ କରା ଶିଖିଛନ୍ତି, ଶିଖିନାହାନ୍ତି ପ୍ରାୟ, ଯେଉଁମାନେ ପ୍ୟାନ୍ ଆପ୍ଲାଏ କରୁଛନ୍ତି NSDL, ଏବେ ଆଧାର କାର୍ଡ଼ ପ୍ରାୟ ସମସ୍ତଙ୍କ ଅଲରେଡ଼ି 90% ଅଲରେଡ଼ି ମୋବାଇଲ୍ ନମ୍ବର ଲିଙ୍କ୍ ହେଇସାରିଲାଣି, ଆରାମସେ ଆପଣ 5 ମିନିଟ୍ ଟାଇମ୍ ଦେଲେ ଗୋଟେ ପ୍ୟାନ୍ କାର୍ଡ଼ ଆପଣ ନିଜେ ଘରେ ଆପ୍ଲାଏ କରିପାରିବେ, ପ୍ୟାନ୍ କାର୍ଡ଼ ପୋଷ୍ଟାଲ ଆସି 10-15 ଦିନରେ ପହଞ୍ଚିଯିବ, ତା ସହିତ ଆପଣ ଇ ପ୍ୟାନ୍ ବି ଘରେ ଆପଣ ଘଣ୍ଟେ ଭିତରେ ଆପଣ ଇ ପ୍ୟାନ୍ ମୋବାଇଲ୍ ଆପଣ ପହଞ୍ଚିଯିବେ, କାହାକୁ ଯିବା କେଉଁଠି CSE ଯିବା ଦରକାର ନାହିଁ, କେଉଁଠି ଅନ୍ୟ କେଉଁଠି ଯିବା ଦରକାର ନାହିଁ। ଆଉ ଯେଉଁମାନେ ବି ଭାବୁଥିବେ CSE ବାଲା ବନ୍ଧୁ କଲେଣି, ନା ମୁଁ ବି ବନ୍ଧୁ କରିଛି, ନା ଆପଣ ଚାହିଁବେ ଯେଉଁମାନେ ବି ଏସବୁ କାମ ନ କରିପାରୁଛନ୍ତି, ତାହେଲେ CSE ପାଖକୁ ଯିବେ ଏବଂ ପବ୍ଲିକ୍ ପାଖକୁ, ନା ଯେଉଁ ଆପଣ ଯେଉଁ କମ୍ପ୍ୟୁଟର ଦୋକାନକୁ ଯିବେ, ତେଣୁ ବଡ଼ କଥା ଯେଉଁ NSDL ଯେଉଁ ପ୍ୟାନ୍ ଅଟକିକି ଥିଲା, ଆଜି ମେନ୍ କଥା ହେଲା, NSDL ଯେଉଁ ପ୍ୟାନ୍ ଅଟକିଥିଲା, ପ୍ୟାନ୍ କାର୍ଡ଼ ହେଇପାରୁନଥିଲା ଯେଉଁ CSEରେ, ସେ ବର୍ତ୍ତମାନ ପୁନର୍ବାର ଚାଲୁ କରିଦିଆ ହେଇଛି, ଫିଙ୍ଗର ପ୍ରିଣ୍ଟ ଦେଇ କରିପାରିବେ, ମୋବାଇଲ୍ ନମ୍ବର ଦେଇ କରିପାରିବେ, ଯେଉଁ ମୋବାଇଲ୍ ନମ୍ବର ତାଙ୍କର ଅଛି। ଆଉ ମୁଁ ତାର ଭିଡ଼ିଓ ଆଉ ଦେବାକୁ ଚାହୁଁନି, କାରଣ ଅଲରେଡ଼ି ଭିଡ଼ିଓ ଅନ୍ୟ ଲୋକଙ୍କ କାର ଅଲରେଡ଼ି ଅଛି, ମୁଁ ତାକୁ ଲିଙ୍କ୍ ଦେଇଦେଉଛି ମୋ ଡେସ୍କ୍ରିପ୍ସନ୍ରେ, ଦେଖିକି କରିପାରିବେ, ଭିଡ଼ିଓରେ ହିନ୍ଦୀରେ ଅଛି, ଯଦି ଆପଣ ଯଦି ଓଡ଼ିଆ ଯୋଜନ କରିବା ପାଇଁ ଶୁଣିବା ପାଇଁ, ତାହେଲେ ମୋତେ କମେଣ୍ଟ କରନ୍ତୁ, ଆଉ ଓଡ଼ିଆରେ ଡିଟେଲ୍ସ କହିଦେବି A to Z, ଯଦି କିଛି ଡାଉଟ୍ ହେଲା ମୋତେ କମେଣ୍ଟ କରନ୍ତୁ, ଯଦି ପ୍ୟାନ୍ କାର୍ଡ଼ ଆଇଡ଼ିଆ ଆପଣ ଦରକାର ମୋତେ କହିଲେ ବି ପ୍ୟାନ୍ କାର୍ଡ଼ ଆଇଡ଼ି ପ୍ରୋଭାଇଡ଼ ଫ୍ରିରେ କରିଦେବି, ସବୁ ଜିନିଷ ଅନଲାଇନ୍ NDS ଦେଇପାରିବା ଶିଖେଇଦେବି, ଆପଣ ଆରାମସେ ଗୋଟେ ଇନକମ୍ କରିପାରିବେ, ପ୍ୟାନ୍ କାର୍ଡ଼ ପବ୍ଲିକ୍ କରିପାରିବେ, ପ୍ୟାନ୍ କାର୍ଡ଼ ବି ଆପଣ ଚାହିଁଲେ ବି ଦୋକାନ ହେଲା କରିପାରିବେ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କରିକି ଆପଣ ଶିଖିପାରିବେ, ନିଜେ ଶିଖିବେ, ସାଙ୍ଗମାନଙ୍କ ଶିଖିବେ, ଆରାମସେ ସାଙ୍ଗମାନଙ୍କ କଲେ ନିଜର କଲେ ପଇସା ଆପଣଙ୍କ ପାଖରେ ନିଜ ପକେଟ୍ରେ ନିଜର ରହିଲା, କାହାକୁ ଦେବା ଦରକାର ନାହିଁ। ତ ଏଇ ଗୋଟେ ଭିଡ଼ିଓଟେ ରହିଲା, କାରଣ ପ୍ୟାନ୍ କାର୍ଡ଼ ବହୁତ ନେସେସରୀ ଜିନିଷ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେଉଁ ପ୍ୟାନ୍ କାର୍ଡ଼ଟା ଆପଣ ରହୁଛି, ବହୁତ ପ୍ୟାନ୍ କାର୍ଡ଼ ଜିନିଷ ନଥିଲେ ବର୍ତ୍ତମାନ ବ୍ୟାଙ୍କର କୌଣସି କାମ ବର୍ତ୍ତମାନ ବ୍ୟାଙ୍କ ରହିବା ମୁସ୍କିଲ, ଯେଉଁମାନେ ପ୍ୟାନ୍ ପେ କରିଛନ୍ତି, ଯାହାଙ୍କର ପ୍ୟାନ୍ ବ୍ୟାଙ୍କ ସହିତ ଲିଙ୍କ୍ ନେଇ ତୁରନ୍ତ ଲିଙ୍କ୍ କରାଇ ଦିଅନ୍ତୁ, ଯଦି ପ୍ୟାନ୍ ଆଧାର ଲିଙ୍କ୍ ନାହିଁ,
ପାନ୍ ଆଧାର ଯଦି ଲିଙ୍କ ନାହିଁ ସେ ଗୁଗୁଲରେ ସର୍ଚ୍ଚ କରନ୍ତୁ ପାନ୍ ଆଧାର ଲିଙ୍କ ମାରିଦିଅନ୍ତୁ ଅଟୋମେଟିକ୍ ପଳାଇ ଆସିବ ପାନ୍ ଆଧାର ଲିଙ୍କ କରିଦିଅନ୍ତୁ ଯଦି ନ କରିପାରୁଛନ୍ତି ମୋ ଡେସ୍କ୍ରିପ୍ସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି ମୋତେ ପଠାନ୍ତୁ ମୁଁ ପାନ୍ ଆଧାରଟା ଲିଙ୍କ ଆପଣଙ୍କୁ କରିଦେବି ଆଉ ତା ସହିତ ବଡ଼ କଥା ହେଲା ଏଇଟା ମାର୍ଚ୍ଚ ପୂର୍ବରୁ ଏଇଟା କରିବାକୁ ପଡ଼ିବ ତ ଆଜି ମୁଁ ଆରମ୍ଭ କରିଦେଉଛି ଯେଉଁମାନେ ମୁଁ ଏବେ ଦେଖେ ଜଷ୍ଟ ଦେଖେଇ ଦେଉଛି ଦିମିନିଟ୍ରେ କିପରି ଆରମ୍ଭ ହେଉଛି ତା ଭିତରେ ଆପଣ ଯେଉଁ ୟୁଟ୍ୟୁବ ଚ୍ୟାନେଲ୍ଟା ଦେଇଦେଉଛି ଆପଣ ଚ୍ୟାନେଲ୍ ସେଇଠୁ ମାନେ ପୁରା ଫୁଲ୍ ୱାଚ୍ କରିଦେବେ ଆରାମସେ ପାନ୍ କାର୍ଡ଼ ଆପଣ ଆପ୍ଲାଏ କରିପାରିବେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଭଲ ଲାଗିଲା ସେ ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ଏବଂ ନୂଆ ନୂଆ ଭିଡ଼ିଓ ମୋର ଚ୍ୟାନେଲ୍ ଅଲରେଡ଼ି ଅଛି ତାହେଲେ ଦେଖିପାରିବେ ନମସ୍କାର ବାଏ ବାଏ ଟାଟା ଗୁଡ଼୍ ବାଏ।